टकमक खरारे जदि बाहर आसी एंजॉय करिवा को चाहूथिबे तबे निश्चित भाव प्रथम आपण मन को आसीबो वाटर पार्कर कथा ए भलिया गरम रे जदि ठीक एंजॉय करिवे तले वाटर पार्क तो समस्त पसंद तो से ही भली गोटे वाटर पार्क आम पहुँची छु SSB किंगडम वाटर पार्क जहाँकि कटक बांकी अंशुपा निकट रही तो पार्क भितर तो बहुत सुंदर परिवेश अच्छे जन गाइड आम सांगे अच्छा हरप्रिया सीधा साल कथा हाँ कौन रही सुविधा कौन एंजय करेंगे मैडम आप आमर सर देखु थे तो लोक मैंने आस के एंजय करा छड़ा आमर साइंस पार्क नॉलेज पार्क भी अच्छी आमर रेस्टोरेंट भी अच्छी आपन भी भल भल खाए भी आप स्नैक्स काउंटर अच्छी पिज्जा बर्गर सैंडविच मीठा दही राबड़ी सबकि मिलूँ मटेरियल कोल्ड ड्रिंक्स लसिका सबकि मिलूँ आग को भी नुआ नुआ कटेज अच्छी आसतु चलते जी देखिया आपने आसिक ये टिकेट करके जापारे आमर टिकेट प्राइसटा कौन रोचे मुझे जनई दूसरी आमर मंडे टू फ्राइडे रोचे 550 लाखे आ सटरडे संडे रोचे 650 लाखे आपणकर मंडे टू फ्राइडे भी आम 800 टका रोचे गोटे दम बिरीयी आ सटरडे संडे से 850 रोचे से भी गोटे दम बिरीयी अच्छे चलते आगे देखिए एंट्री कला समय फास्ट पड़ो ये आम लकर रूम आप चाहिए आम ये चान्स देखिए कस्ट्यूम किणिकजे आप पिंधिक गाधे पारे वाटर पार्क एंजय करेंगे लकर भी रोचे से पैसा मोबाइल सब सेफ्टी आपड़ रखिक जापारे कि भी प्रोब्लेम हेन आमर सेल्फी पॉइंट आप चाहिए आसिक ये आम सेल्फी नहीं पारे से रोचे आम गेम्स पॉइंट आपन चाहिए ये नुआ नुआ गेम्स भी आसिक खेली पारे आमर रोचे से पटे दोली छोट पिला आसिक दोली एंजय करेंगे आम छोट छोट गाड़ी भी रोचे चाहिए पिला माने पैसा देके गाड़ी भी खेली पारे छोट छोट पाई कि गेम्स रोचे जो भी पिला माने नगाधे पारे जो छोट पिला माने गाधे पारे से आसिक गेम उपभोग करें तार आम प्राइस रोचे 100 केवल 1 आवर पे चाहिए छोट छोट पाने बहुत निज खुशी गेम खेलिक एंजय करके समुद्र मजा भी नहीं पारे कहीं आमर एपटे वेव पुल अच्छी आमर 12:30 गोटे पर्यंत वेव चलुची 3:30-4 पर्यटन आम वेव चलुच्च बर्तमान आम टाइम सरी जाइ वेवटा ए बंद अच्छी आपण मैंने खरा दिन बर्षार मजा नहीं पारे कहीं आमर एपटे रेनी डांस रोचे आपड़ या भितर ठिया कि डांस करेंगे बर्षार फिल करेंगे बर्तमान आम देखी फैमिली ग्रुप्स एबे देखिबा आमे ग्रुप स्टे फ्रेंड माने आसी के एंजॉय करि पारि ता सो आमर जो माने कॉटेज रे रहिबे तांको पई स्पेशल रहूची आमर इंक्लूड रहूची स्विमिंग पूल आपन चाहिले एठे मन भर के एंजॉय करके गाधेई पारिबे SSB किंगडम रा आमर एटा होची कॉटेज एठे सब फैसिलिटी अछि आमर डबल बेड अछि टीवी अछि एसी अछि आमर कबर्ड पे दिनस आपन रखिया परे कबर्ड सिस्टम अछि आमर एठे ड्रेसिंग टेबल पे अछि फ्रेश एका हे कि आसके मुहा का देखि पारिबे छोटो छोटो पिलांग को पाई आमर एठी नॉलेज पार्क अछि सब महापुरुष मानकर स्टैच्यू अछि आउ एठी किना आमर तांकर जन्म मृत्यु तांकर नेम तांकर शहर सब ठिकाना एठी अछि आउ एटा मु यूट्यूब देखिके आस्थिलि जा भलो लागिला आउ आज भी माने बुधवार दिला भलो भी रेट भी रखिसन वाटर पार्क रो आ भलो खाइबे अछि भलो भी लोक भी भलो व्यवहार करछन्ति आउ से गीत भी भलो बाजि आ सब एन्जॉय करछन् आबि आउ आमे आस्थिलु कटक बिरारपुर दु जन आसु दु भाई जिला आसू तो आज आम बहुत खुशी लगुच किंगडम पार्क पाखे भी ये अंशु आम पाख हो तो गोटे भुवनेश्वर गोटे बड़ वाटर पार्क खोजा जो यहाँ है न्यू जेनेसन गोटे भल जे पाखे प्लस पैसा भी कम रेट रोचे तो सब जिन भल रेट भी कम अच्छे आउ देखु पा भी भल सब ठीक ठाक अच्छी किसी असुविधा ना कि मैंने यहाँ हेलापर आम फास्ट टाइम आसा बाहर भी आम जाइ कालकाटार आकुआटिका जाइ ता सहित एट तुलना कले भी बहुत बढ़िया है कारण ओडिशा भितर एटा मुझे भावी फास्ट टाइम होती पाताल जो आम अच्छे पूरी पाखे जोटा ताटा बेटर होती कारण आज अच्छा ओनर जी काजल पट्टनायक सहित मुझे मिसिली तर आ डेवलपमेंट कार्यक्रम भी कथ शुणी आ रोप वे करेंगे 73 मानने थिएटर गोटे कर बहुत अच्छी प्रोजेक्ट एटा बहुत बढ़िया लगुच मो सांगसाथी तो कहबी निश्चय से आसतु मानते वास् तो थे आसिक बुल देखु कॉस्ट भी बेसी ना 550 ओनली जोटा कि अफोर्डेबल समस्त लगी तेणुक मुझे रिक्वेस्ट करी समस्त थर ना थे बुल्कि थे एंजय कर आम माँ चर्चिका को दर्शन करके आसलू
ତ ଏଠି ବହୁତ ଭଲ ଅଛି, ଆମେ ବି ଏନ୍ଜୟ କଲୁ, ମୋ ପୁଅ ବି ବହୁତ ଏନ୍ଜୟ କରିଛି। ମୁଁ ସମସ୍ତଙ୍କୁ କହୁଛି ଓଡ଼ିଶାରେ ଏମିତି ଗୋଟେ ଭଲ ସୁନ୍ଦର ଜାଗା ବି ଆମେ କେବେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଦେଖୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ କିଛି ସମୟ ବାହାର କରି ଆସିକିନା ଏଠି ଏନ୍ଜୟ କରିକି ଯାଆନ୍ତୁ। ଆଜି ଆମର ଆନିଭର୍ସରୀ ଥିଲା, ଆନିଭର୍ସରୀ ଉପଲକ୍ଷେ ଆମେ ଆସିଥିଲୁ। ପ୍ରଥମେ ଚର୍ଚିକା ମାଆକୁ ଦର୍ଶନ କରିକି ଏଇଠି ଆସିଲୁ, ବହୁତ ବଢ଼ିଆ ଲାଗିଲା। ମୋ ପୁଅ ବି ବହୁତ ଏନ୍ଜୟ କଲା, ବଢ଼ିଆ ହେଇଛି ଏ ପ୍ରୋଜେକ୍ଟ। ଆଉ ତାଙ୍କର ଏଠିକାର ଯିଏ ତାଙ୍କର ଯିଏ ଓନର୍, ସେ ବି ଆମ ସାଙ୍ଗରେ ଦେଖା ହେଇଥିଲେ, ତାଙ୍କ ସାଙ୍ଗରେ କଥା ହେଲୁ। ଆଉ କିଛି ଏଠି କିଛି ଡେଭଲପ୍ କରିବା ପାଇଁ ଅଲଗା କିଛି ଆଉ ଭଲ କ'ଣଟା କଲେ ଭଲ ହେବ, ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ। ସାର୍ ବି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ବଢ଼ିଆ। ନାଇଁ ଆଜି ପ୍ରଥମେ ଆମେ ଆସିଲୁ, ବହୁତ ବଢ଼ିଆ ଲାଗୁଛି। ଆସିବା ପାଇଁ କହିବୁ ନିଶ୍ଚିନ୍ତ, କାହିଁକି ନା ଯେହେତୁ ଆମେ ଆସିକି ବହୁତ ଏନ୍ଜୟ କଲୁ, ଆମର ଭାଇ ବି ବହୁତ ଏନ୍ଜୟ କରିଛନ୍ତି, ତେଣୁ ସମସ୍ତେ, ମୋ ପୁଅ ତ ବହୁତ ଏନ୍ଜୟ କରିଛି ସବୁଠାରୁ। ମୋ ପୁଅ ନିହାତି ଭାବରେ ବହୁତ ଲାଗୁଛି, ଏଣ୍ଟରଟେନିଂ ପ୍ଲେସ୍ ଗୋଟେ, ନିହାତି ଭାବରେ ଭଲ ଲାଗିବ। ପିଲାମାନେ ଆସୁଛନ୍ତି, ଯଦିଓ ମୁଁ ଯାଇନି ପାଣିକି, ବଟ୍ ପିଲାମାନେ ଏନ୍ଜୟ କରୁଛନ୍ତି। ଫ୍ୟାମିଲି ସହ ଆସିଥିଲି, ୱଣ୍ଡରଲା ବି ଯାଇଥିଲି ପୁରୀରେ, ବଟ୍ ଦିସ୍ ଇଜ୍ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ନା ଏଠି, ତ ଲୋକମାନେ, ମୁଁ ଭାବୁଛି ବୋଧେ ଲୋକମାନେ ବିଶେଷ ଭାବରେ ଜାଣିପାରିନାହାନ୍ତି, ଯେଉଁଥିପାଇଁ କି ଏତେ ପରିମାଣରେ ଆସିନାହାନ୍ତି। ଅଦରୱାଇଜ୍ ଇଟ୍ସ ଏ ଭେରି ନାଇସ୍ ପ୍ଲେସ୍, ପରିବେଶ ଦୃଷ୍ଟିକୋଣରୁ ବହୁତ ବଢ଼ିଆ, କାମ୍ ଆଣ୍ଡ କ୍ୱାଇଟ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ମେ ବି ନୂଆ ଷ୍ଟାର୍ଟ ହେଇଛି ବୋଲି ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଟ୍ ଦିନ ତମାମ ଆମେ ଆଜି SSB କିଙ୍ଗଡମ୍ରେ ବୁଲିଲୁ, ଲୋକଙ୍କର ମଜାମସ୍ତି ବି ଦେଖିଲୁ, କେଉଁଭଳି ଲୋକ ଏନ୍ଜୟ କରୁଛନ୍ତି। ଗୋଟିଏ କଥା, ବହୁତ ଖୁବ୍ କମ୍ ଦିନ ଭିତରେ ଲୋକଙ୍କର ଗୋଟେ ପ୍ରଥମ ପସନ୍ଦିତା ଜାଗା ହୋଇପାରିଛି SSB କିଙ୍ଗଡମ୍। ଆଉ ଯେତେବେଳେ ସନ୍ଧ୍ୟା ସମୟରେ ଆମେ ଫେରୁଥିଲୁ, ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଲୁ, ରେଷ୍ଟୁରାଣ୍ଟରେ ଦେଖା ହେଇଗଲେ ଆମ ସହିତ SSB କିଙ୍ଗଡମ୍ର ଓନର୍। ଆପଣ ବି ତାଙ୍କୁ ଭଲ ଭାବେ ଜାଣିଥିବେ, ସେ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆର ଚ୍ୟାନେଲ୍ରେ ସବୁବେଳେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦିଅନ୍ତି, ବିଭିନ୍ନ ଆଇଡ଼ିଆ ଦେଇଦିଅନ୍ତି ବିଜନେସ୍ ବିଷୟରେ। ସେ ହେଉଛନ୍ତି କାଜଲ ପଟ୍ଟନାୟକ, ସିଧାସଳଖ କଥା ହେବା, କାହିଁକି ସିଏ ଏଠି ଚିନ୍ତା କଲେ କରିବା ପାଇଁ ଏଭଳି ଗୋଟେ ୱାଟର୍ ପାର୍କ, ଆଉ କ'ଣ କ'ଣ ଏକ୍ସଟ୍ରା ଜିନିଷ ରଖିଛନ୍ତି, ଆଉ କାହିଁକି ଲୋକ ଏଠି ଏତେ ମାତ୍ରା ପସନ୍ଦ କରୁଛନ୍ତି? ସାର୍ ପ୍ରତିଦିନକୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଆଜି ଆମେ ଆସିଲୁ ଆପଣଙ୍କର ଏଠି, ଯେଉଁ ଭଳି ଲୋକ ପସନ୍ଦ କରୁଛନ୍ତି, ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଆଉ ଆପଣଙ୍କର ଏଇ ଯେଉଁ ୱାଟର୍ ପାର୍କର କନ୍ସେପ୍ଟଟା ଆପଣ ଏ ଜାଗାରେ କାହିଁ ଚିନ୍ତା କଲେ? ଦେଖନ୍ତୁ, ଆମର ଏଇ ଯେଉଁ ଅଂଶୁପାଟା ହେଉଛି ଆମର, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଇଟା ଏସିଆ ମହାଦେଶର ଦ୍ୱିତୀୟ ସୁଇଟ୍ ୱାଟରର ଲେକ୍ଟା ଏଇଟା, ତେଣୁ ମୁଁ ବହୁତ ଜାଗାରେ, ମୋର ଗୋଟେ ଇଚ୍ଛା ଥିଲା, ଆମେ ମୁଁ ତ ବହୁତ ପାର୍କ ତିଆରି କରିଛି ଓଡ଼ିଶାରେ, ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଛୋଟିଆ କାଟିଆ ସବୁ ଇନୋଭେଟିଭ୍ ଆଇଡ଼ିଆ ତକ ପୁରେଇକି ଏଇଠି ଗୋଟେ କରିବା, ଏବଂ ଯାହା ହଉ ଏଇ ଜାଗାଟା ମୋତେ ମିଳିଲା, ତେଣୁ ମୁଁ ଏଇ ଜାଗାଟିକି ଆରମ୍ଭ କଲି। ଆପଣ ବିଶ୍ୱାସ କରିବେନି ଏ ଜାଗାର ମହତ୍ତ୍ୱ କ'ଣ ଅଛି, ମୁଁ ଜାଣିପାରୁନି, 7 ମାସ ଭିତରେ କାମଟା ସରିଗଲା। ବର୍ତ୍ତମାନ ଯଦି ମୋତେ ବି କହିଲେ ବି ମୁଁ ଆଉ କରିପାରିବିନି, ଯେଉଁ ସେତେବେଳେ ଗୋଟେ ଏନର୍ଜି ଆସିଯାଇଥିଲା, ଏବଂ ଲୋକ ବି ବହୁତ ଆହୁତ କରୁଛନ୍ତି, ଏଇଟାକୁ ବହୁତ ଲାଇକ୍ କରୁଛନ୍ତି। ତେଣୁ ମୁଁ ଏଇ ଯେଉଁ ୱାଟର୍ ପାର୍କଟା ଆମର, ଖାଲି ଯେ ୱାଟର୍ ପାର୍କ ନୁହେଁ, ରିସୋର୍ଟ ଅଛି, ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ତ ବହୁତ ଭଲ ରେଷ୍ଟୁରାଣ୍ଟ ଆମର, ମୁଁ ଏଇ ରେଷ୍ଟୁରାଣ୍ଟରେ ବସିଛି, ଆଉ ସବୁବେଳେ ରେଷ୍ଟୁରାଣ୍ଟ ବି ଫୁଲ୍ ରହୁଛି ଆମର। ଗୋଟେ କଥା ପଚାରୁ ଚାହିଁବି, ଓଡ଼ିଶାରେ ଆଗରୁ ବହୁତ ଗୁଡ଼ାଏ ୱାଟର୍ ପାର୍କ ଅଛି, ତ ଏଠି ଆପଣଙ୍କର ସ୍ପେଶିଆଲିଟି କ'ଣ ଅଛି? ହଁ, ଏଠି ଦେଖନ୍ତୁ ଲୋକ, ମୁଁ କାହିଁକି ଦେଖନ୍ତୁ ଡବଲ ଇଏରେ କଲି, ଅଂଶୁପାକୁ ବହୁତ ଟୁରିଷ୍ଟ ଆସନ୍ତି, ଯେଉଁଟା ଆପଣ ପିକନିକ୍ ଟାଇମ୍ରେ ଅଂଶୁପା ବହୁତ ଭିଡ଼ ହୁଏ, ସବୁ ଦିନ ପ୍ରାୟ 1-2 ଲକ୍ଷ ଲୋକ ଆସନ୍ତି। ୱାଟର୍ ପାର୍କଟା ହେଉଛି ଆକ୍ଚୁଆଲି ଖରାଦିନେ ଚାଲେ, ତେଣୁ ମୁଁ ଖରାଦିନ ସହିତ ପିକନିକ୍ ଟାଇମ୍ରେ ଚାଲିବା ପାଇଁ ଡିସିସନ୍ କଲି। ଆଉ ଗୋଟେ ଜିନିଷ, ଅଂଶୁପାରେ ଲୋକ ଗୋଟାଏ ଦିନ ମୌଜ କରିପାରିବେନି, ଅଂଶୁପା ବୋଟିଂ କଲେ ଟିକେ ବୁଲିଲେ ଆସିଲେ, ସେଥିପାଇଁ ଆପଣଙ୍କର ଏଇଟାକୁ ହେଲେ କ'ଣ, ଜଣେ ଯଦି ଟୁରିଷ୍ଟ ଆସିଲେ ସେଠି କିଛି ସମୟ ଅତିବାହିତ କରି ଏଠି ଆରାମସେ ଅତିବାହିତ କରି ଦରକାର ପଡ଼ିଲେ ବି ରିସୋର୍ଟରେ ରହିକି ଆରାମ କରିକି ଯାଇପାରିବ, ତେଣୁ ମୁଁ ଏଇଟା ଆଇଡ଼ିଆ କରିକି ଏଇଟା କରିଛି। ଏବଂ ଯେଉଁଟାକି ଆଉ ତା'ପରେ ଏଇଟା ଗୋଟେ ପାଣିଟା ଭଲ, ଦେଖନ୍ତୁ ୱାଟର୍ ପାର୍କ କହିଲେ ତା'ର ପାଣିଟା ବୁଝାଏ, ପାଣିଟା ଯେତେବେଳେ ଆମର ଏଇଟା ଅଂଶୁପା ପାଣିଟା ବହୁତ ଭଲ ପାଣି, ଆଉ ମୁଁ ଯେଉଁ ପାଣିଟା ଟ୍ରିଟମେଣ୍ଟ କରୁଛି, ଆପଣ ମୋର ସାଙ୍ଗମାନେ ଅନ୍ୟମାନେ ବି ମୋର ସବୁ ୱାଟର୍ ପାର୍କରେ ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ବହୁତ ୱାଟର୍ ପାର୍କ ପଚାରୁଛନ୍ତି ଆପଣ ପାଣିଟା ଏତେ କାହିଁ କାଚ ଭଳିଆ ସଫା ରହୁଛି, ଆପଣ ଅନ୍ୟ ଯେତେ ୱାଟର୍ ପାର୍କ ଯାଆନ୍ତୁ ପାଣିଟା ଟିକିଏ ଗୋଳିଆ ଭଳିଆ ଦେଖାଯିବ, କିନ୍ତୁ ଆପଣ ଆମ ପାଣିଟା ବି ଆପଣ ସୁଟିଂ କରିଛନ୍ତି ଆଜି ଜାଣିବେ କାଚ ଭଳିଆ ପାଣିଟା, ଆଉ ଆପଣ ଆମ ପାଣିଟା କେବେ ଦେହରେ ଲାଗିଲେ ବି କୁଣ୍ଡେଇ ହେବନି।
ସେ ୱାଟର ପାର୍କ ସାଙ୍ଗରେ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଓଡ଼ିଶାର କନସେପ୍ଟ ଯେ ଛୁଆମାନଙ୍କ ପାଇଁ ବିଭିନ୍ନ ଜାଣିବାର ବିଷୟ ରହିଛି, ମ୍ୟାଥ୍ କ୍ଲାସ୍ ରହିଛି ଆଉ ସାଇନ୍ସ ପାର୍କ ରହିଛି, ସେ କନସେପ୍ଟଟା ଆପଣ କାହିଁ ଚିନ୍ତା କଲେ? ଦେଖନ୍ତୁ, ଖାଲି ଯେ ୱାଟର ପାର୍କ ଆସି ପିଲାମାନେ ମଜା କରିବେ ସେଇଟା କଥା ନୁହେଁ, ମୁଁ ଚାହେଁ କିଛିଟା ଆସିକି ବି ଶିଖନ୍ତୁ ଏଠି। ତେଣୁ ମୁଁ ବାହାରେ ଓଡ଼ିଶା ବାହାରେ ଆପଣଙ୍କର ହୁଗୁଲି ବୋଲି କର୍ଣ୍ଣାଟକରେ ଗୋଟେ ଅଛି, ମୁଁ ସେଠି ଏଇ କନସେପ୍ଟଟା ନଲେଜ୍ ପାର୍କ କରିଥିଲି। ସେ ନଲେଜ୍ ପାର୍କଟା ଏତେ ଭିଡ଼ ହେଲା, ମୁଁ ଗଭର୍ଣ୍ଣମେଣ୍ଟକୁ ବି କହିଥିଲି, ଯାହା ହଉ ଗଭର୍ଣ୍ଣମେଣ୍ଟ ତ କିଛି ସେତେବେଳକୁ ଟିକେ ମୋତେ ହେଲ୍ପ କଲେନି। ତେଣୁ ମୁଁ ଡିସାଇଡ଼୍ କରିଥିଲି ଯେହେତୁ ସେଠି ମୁଁ କରିଛି ଗୋଟେ, ଆମ ଓଡ଼ିଶାରେ କରିବି, ଓଡ଼ିଶା ପିଲା ବି ଜାଣନ୍ତୁ, ଡିସାଇଡ଼୍ କରିଥିଲି ଯେହେତୁ ସେଠି ମୁଁ କରିଛି ଗୋଟେ, ଆମ ଓଡ଼ିଶାରେ କରିବି, ଓଡ଼ିଶା ପିଲା ବି ଜାଣନ୍ତୁ, ସେଥିପାଇଁ ଯେଉଁ ନଲେଜ୍ ପାର୍କ, ସାଇନ୍ସ ପାର୍କ, ମ୍ୟାଥ୍ ପାର୍କ ଏ ତିନିଟା କରିଛି। ୟା ଦେହରେ ପିଲା କ'ଣ ସାଇନ୍ସ ଉପରେ ବହୁତ କିଛି ମଡ଼େଲ ଦେଖିକି ଜାଣିପାରିବେ, ଯେଉଁମାନଙ୍କ ଡର ରହୁଛି ସାଇନ୍ସ ପ୍ରତି। ଆଉ ଗୋଟେ ସବୁଠୁ ବଡ଼ ହେଉଛି ମ୍ୟାଥମେଟିକ୍ସଟା ପିଲାଙ୍କର ଭାରି ଡର ରୁହେ। ମ୍ୟାଥମେଟିକ୍ସ ଆପଣ ମ୍ୟାଥମେଟିକ୍ସରେ ୟା ଦେହରେ ମୁଁ ସବୁ ମଡ଼େଲ ରଖିଛି, କେତେ ଇଜିରେ ତୁମେ କାଲକୁଲେସନ୍ କରିପାରିବ, ଖାଲି ମୁଣ୍ଡରେ ଖାଲି ପୁରେଇ ଦେଇ ଚିନ୍ତା କଲେ ସେ ମଡ଼େଲ ଗୁରା ଦେଖିଦେଲା ପରେ ତୁମର ଅଟୋମେଟିକ୍ ଆସିଯିବ କାଲକୁଲେସନ୍ ମେଥଡ଼ଟା। ତେଣୁ ଏସବୁ ନୂଆ କନସେପ୍ଟ ଅଛି, ପିଲାମାନେ ଶିଖିପାରିବେ, ସ୍କୁଲ ପିଲାମାନେ ଜାଣିପାରିବେ। ତା ସାଙ୍ଗରେ ଗୋଟେ ଆଡ଼୍ କରିଛି ଏବେ 70 Theater, ଆପଣ ସାଇନ୍ସ ଉପରେ ବି ମୁଁ ଫିଲ୍ମ ଦେଖେଇବି, ଆପଣଙ୍କର ମ୍ୟାଥ୍ ଉପରେ ବି ଦେଖିବେ, ଆପଣଙ୍କର ଭଲ ଥ୍ରିଲ୍ ଆପଣ ଆଗରୁ ଦେଖିଥିବେ 3D Theater ଯେଉଁଟା ଚଷମା ପିନ୍ଧିକି କରନ୍ତି, ଏଇଟା 70 Theater ଭଲ ଭଲ ଇଫେକ୍ଟ ଆପଣ ପାଇବେ। ଧର ସପୋଜ୍ ବର୍ଷା ହେଲା, ଆପଣ ଥିଏଟର୍ରେ ଦେଖୁଛନ୍ତି, ବର୍ଷା ହେଲା, ଆପଣ ପିଲାମାନଙ୍କ ଉପରେ ବି ବର୍ଷା ପଡ଼ିବ। ଧର ବର୍ତ୍ତମାନ ଥଣ୍ଡା ପବନ ବୋହିଲା, ସେ ଥଣ୍ଡା ପବନ ବାହାରିବ, ବବଲ୍ସ ଆସିଲା, ବବଲ୍ସ ବି ଆସିକି ଦେହରେ ବାଜିବ, ବବଲ୍ସ ଗୁଡ଼ାକ ଏମିତି 7 ଇଫେକ୍ଟ ଦେଇକିନି ଏଇଟା ହେଉଛି। ଆଉ ଏଇଟା ଯିଏ ଥରେ ମଜା ପାଇଲା ସେ ରେଗୁଲାର ତା ବାପା ମାଆଙ୍କୁ କହିବ ମୋତେ ନେକ୍ସଟ ୱିକ୍ରେ ନିଅ, ନେକ୍ସଟ ୱିକ୍ରେ ନିଅ। ତେଣୁ ଓଡ଼ିଶାର ହଉ, ଓଡ଼ିଶା ପିଲାମାନେ ମଜା କରନ୍ତୁ। ଆଉ ଗୋଟେ କଥା, ଆମେ ଆସିଲା ବେଳେ ରେଷ୍ଟୁରାଣ୍ଟକୁ ଶୁଣିବାକୁ ପାଇଲୁ ଯେ ଏ ରେଷ୍ଟୁରାଣ୍ଟରେ ଯେଉଁମାନେ ଖାଇବାକୁ ଆସନ୍ତି ବହୁତ ଦୂରରୁ ଆସନ୍ତି, ହୁଏତ ସେମାନେ ୱାଟର ପାର୍କକୁ ନ ଆସୁଥାଇ ପାରନ୍ତି, କେବଳ ରେଷ୍ଟୁରାଣ୍ଟର ଖାଦ୍ୟର ଟେଷ୍ଟ ପାଇଁ ଆସନ୍ତି। ତ କାହିଁକି ଏ ଖାସିୟତର କାରଣ କ'ଣ, ରେଷ୍ଟୁରାଣ୍ଟର କ'ଣ ଅଛି ତା'ର ରାଜ୍ୟ, ତ ଲୋକ କାହିଁକି ରେଷ୍ଟୁରାଣ୍ଟ ଭଲ ପାଉଛନ୍ତି, କାହିଁକି ଆସୁଛନ୍ତି ବହୁତ ଦୂରରୁ କାହିଁକି ଆସୁଛନ୍ତି? ଦେଖନ୍ତୁ, ମୋର ଯେଉଁ ସେପ୍ ରଖିଛି ଆଉ ଯେଉଁ ଖାଇବା କ୍ୱାଲିଟିଟା ମୋର ଯାହା ବି ଆପଣଙ୍କର, ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି କହିଛି ଭଲ ତେଲରେ ଭଲ ଜିନିଷ କରିବ, ପଛେ ପଇସା ମୋର ପ୍ରଫିଟ୍ କମ୍ ରହୁ। ଆପଣଙ୍କର ଏଇ ଭଲ ଆମର ଯେ କୁକ୍ ଅଛି, ମୁଁ କହୁନି, ଆମର ଯେ ସେଫ୍ଟା ଅଛନ୍ତି, ଆମ ଓଡ଼ିଆ ପିଲା, ସେ ବାହାରେ ଥିଲେ, ଝାଡ଼ଖଣ୍ଡରେ ଥିଲେ, ସେ ମୋତେ କହିଲେ ମୁଁ ଟିକେ ଆମ ଫେରି ଆସିବି, ସେ ମୋ ସାଙ୍ଗରେ ତାଙ୍କର କଣ୍ଟାକ୍ଟ ମାନେ ସିଆଡ଼େ ଉପରୁ ଆସିଲା ନା କ'ଣ ମୁଁ ଜାଣିନି। ସେ କୁକ୍ଟି ଆଜ୍ଞା ଯେଉଁ ସେପ୍ ଅଛନ୍ତି, ମେନ୍ ଯିଏ ମେନ୍ ସେପ୍ ଅଛନ୍ତି, ସିଏ ତାଙ୍କ ହାତଟା ଏମିତି ଯେମିତି ଗୋଟେ ଗୋଟେ ଡାକ୍ତର ତା ପେସେଣ୍ଟକୁ ଖାଲି କିଛିଟା ମେଡ଼ିସିନ୍ ଦେଲେ ଯେମିତି ଭଲ ହେଇଯାଆନ୍ତି, ସେ ଯାହା ରୋଷେଇ କରିଦେଲେ ଆଜ୍ଞା ସେ ଟେଷ୍ଟ, ଆପଣ ଯାହା ରୋଷେଇ କଲେ, ସେ ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ସାଧା କରନ୍ତୁ, ସେ ତ କ'ଣ ହେଉଛି, ଲୋକ ବାୟା ହେଉଛନ୍ତି ଖାଇବା ପାଇଁ, ତେଣୁ ଚାଲିଛି। ନିଶ୍ଚିତ ଭାବେ ଦେଖୁଥିଲେ କାଜର ସାର୍ କେଉଁଭଳିଆ କହୁଥିଲେ, ପ୍ରକୃତରେ SSB କିଙ୍ଗଡମ୍ ଭଳି ୱାଟର ପାର୍କ ତ ଅଲଗା ଜାଗାରେ ଅଛି, କିନ୍ତୁ ଏଠି ୱାଟର ପାର୍କ ସହିତ ସେ ଯେଉଁ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ଅଲଗା ଅଲଗା ଛୁଆଙ୍କ ପାଇଁ କନସେପ୍ଟ ରଖିଛନ୍ତି, ଏମିତିକି ଆପଣଙ୍କର କପୁଲ୍ମାନଙ୍କ ପାଇଁ ଫଟୋସୁଟ୍ ପାଇଁ ଆଉ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ବି ରଖିଛନ୍ତି। ନିଶ୍ଚିତ ଭାବେ ଆପଣ ଏଠିକି ଆସନ୍ତୁ, ଆଉ ଏଇଟା ଆମେ ଗ୍ୟାରେଣ୍ଟି ଦେବୁ ଆପଣ ନିଶ୍ଚିତ ଭାବରେ ଖୁବ୍ ଏନ୍ଜୟ କରିବେ, ମଜା ଉଠାଇବେ। କଟକ ବାଙ୍କି SSB କିଙ୍ଗଡମ୍ରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ TV।